ଭିଜିଲାନ୍ସ ପଞ୍ଚାୟତ ଶିକ୍ଷକ ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଏସ୍ ରାଉତପୁର ସ୍କୁଲ ସହାୟକ ଶିକ୍ଷକ ଦୁଷ୍ମନ୍ତ ନାୟକ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୁଷ୍ମନ୍ତଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ପାରଳାଖେମୁଣ୍ଡି ଏଡ଼େଦେଲା ସାହି ସ୍ଥିତ ବାସଭବନରେ ପାରଳାଖେମୁଣ୍ଡି ଦୁର୍ନୀତି ନିବାରଣ ବିଭାଗ ଚଢ଼ାଉ କରିଛି। ଏକା ସାଙ୍ଗରେ ଆଠଟି ସ୍ଥାନରେ ଭିଜିଲାନ୍ସର ଆଠଟି ଟିମ୍ ଚଢ଼ାଉ କରିଥିବା ସୂଚନା ମିଳିଛି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଛନ୍ତି ଆମ ଗଜପତି ପ୍ରତିନିଧି ଜିତେନ୍ଦ୍ର। ଜିତେନ୍ଦ୍ର, ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି, ଭିଜିଲାନ୍ସ ଜାଲରେ ପହଞ୍ଚିଛନ୍ତି ଶିକ୍ଷକ, ଅର୍ଥାତ୍ ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଏସ୍ ରାଉତପୁର ସ୍କୁଲ ଶିକ୍ଷା ସହାୟକ ଶିକ୍ଷକ ଦୁଷ୍ମନ୍ତ ନାୟକ ବୋଲି ଜଣାପଡ଼ିଛି। ପ୍ରଥମେ ଜାଣିବାକୁ ଚାହିଁବୁ ବର୍ତ୍ତମାନ କେତୋଟି ସ୍ଥାନରେ ଚଢ଼ାଉ ଚାଲିଛି। ନିଶ୍ଚିତ ଭାବରେ ମାଧୁରୀ, ଆୟ ବହୁତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଲାବଣ୍ୟଗଡ ପଞ୍ଚାୟତ ଏସ୍ ରାଉତପୁର ସ୍କୁଲରେ ଥିବା ଶିକ୍ଷା ଦୁଷ୍ମନ୍ତ ନାୟକଙ୍କ ବାସଭବନ ଏବଂ ତାଙ୍କ ପୈତୃକ ସମ୍ପତ୍ତି ଥିବା ବିଭିନ୍ନ ସ୍ଥାନରେ, ଯେପରି ଆମର ଜଙ୍ଗମ ସାହି, ଏରଦେଲା ସାହି, ଏପଟେ ବିଭିନ୍ନ ସାହି ଜାଗାରେ ସେମାନଙ୍କର ଘର ରହିଛି, ସେ ସବୁ ପ୍ରତ୍ୟେକ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ପ୍ରାୟ 8-9 ଜାଗାରେ ଭିଜିଲାନ୍ସ ବର୍ତ୍ତମାନ ଚଢ଼ାଉ କରୁଛି ଏବଂ ତାଙ୍କ ସମ୍ପର୍କୀୟ ଘରେ ମଧ୍ୟ ଚଢ଼ାଉ କରୁଛି ଭିଜିଲାନ୍ସ ପକ୍ଷରୁ। ଏବଂ ସ୍କୁଲ ଏବଂ ତାଙ୍କ ସ୍କୁଲ ମଧ୍ୟ ଲାବଣ୍ୟଗଡ ସ୍କୁଲରେ ମଧ୍ୟ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ପକ୍ଷରୁ ଏବଂ 9 ଟିମ୍ କରାଯାଇଛି, ଭିଜିଲାନ୍ସ ଚଢ଼ାଉ କରୁଛି। 9 ଟିମ୍ ଯାକ ବିଭିନ୍ନ ଜାଗାରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଚଢ଼ାଉ କରୁଛନ୍ତି। ଆଜ୍ଞା, ତଦନ୍ତ ଚାଲିଛି, କିନ୍ତୁ ଜାଣିବାକୁ ଚାହିଁବୁ ତା ସହିତ ଜିତେନ୍ଦ୍ର, ପୂର୍ବରୁ ତାଙ୍କ ନାଁରେ ସେଭଳି ଅର୍ଥ ହେରଫେରର କୌଣସି ଅଭିଯୋଗ ଆସିଥିଲା ନା ଇଏ ପ୍ରଥମ ଥର ପାଇଁ? ଏହା ପ୍ରଥମ ଥର। ତାଙ୍କର ପାରାକ୍ଷମୁଣ୍ଡି, କେବଳ ପାରାକ୍ଷମୁଣ୍ଡିରେ ହିଁ 25-30 ଘର ରହିଛି ଏବଂ ତାଙ୍କର ମଧ୍ୟ ବହୁତ ସମ୍ପତ୍ତି, ଯାହା ବହୁତ କମ ଦିନରେ ଏତେ ଉପରକୁ ଚାଲି ଯାଇଥିଲେ, ସେଥିପାଇଁ ଭିଜିଲାନ୍ସ ବାଧ୍ୟ ହେଲା ସେମାନଙ୍କୁ ଚଢ଼ାଉ କରିବା ପାଇଁ। ଏହା ପ୍ରଥମ ଥର ହେଇଛି। 8 ଜାଗାକୁ ଯଦି ଅଧିକ କହିବା, ଯଦି ତାଙ୍କର ପ୍ରତ୍ୟେକ ଘରରେ ଯେଉଁମାନେ ରହୁଛନ୍ତି କିମ୍ବା ଭଡ଼ା ଭଡ଼ା ଆକାରରେ ଯେଉଁ ଘର ଯାକ ଦିଆଯାଇଛି, ସେ ଘରେ ମଧ୍ୟ ତଦନ୍ତ କରାଯାଉଛି, ତା କାଗଜପତ୍ର ମଧ୍ୟ ଯାଞ୍ଚ କରୁଛନ୍ତି ଭିଜିଲାନ୍ସ ପକ୍ଷରୁ। ଆଜ୍ଞା, ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି, ଅର୍ଥାତ୍ ରେଡ୍ ଚାଲିଛି, ଚଢ଼ାଉ କରିଥିବା ଯାହା ସୂଚନା ମିଳିଛି, ପାଖାପାଖି 9 ଟିମ୍ ଚଢ଼ାଉ କରିଥିବା ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଯାହା ସୂଚନା ଆସି ପହଞ୍ଚୁଛି, ଗଜପତି ଜିଲ୍ଲା ଗୋଷାଣୀ ବ୍ଲକ ଏସ୍ ରାଉତପୁର ସ୍କୁଲ ସହାୟକ ଶିକ୍ଷକ ଦୁଷ୍ମନ୍ତ ନାୟକ ଭିଜିଲାନ୍ସ ଜାଲକୁ ଆସିଛନ୍ତି ଏବଂ ପାଖାପାଖି 9 ଟିମ୍ ଚଢ଼ାଉ କରି 8 ସ୍ଥାନରେ ଚଢ଼ାଉ କରିଥିବା ସୂଚନା ମିଳିଛି।